ଆଜି ଶୁଣିବା ସୁନୀଲ ମିଶ୍ରଙ୍କ କ୍ଷୁଦ୍ର ଗଳ୍ପ ନେକ୍ଟାଇ। ଗେଞ୍ଜିଟାଏ ତା ଉପରେ ସାର୍ଟ, ତା ଉପରେ ନେକ୍ଟାଇ। ଦିନେ ସଦାଶିବ କିଛି ଗୋଟାଏ ବିଶେଷତ୍ଵ ନ ପାଇ ଅହିରାଜଟାଏ ବେକରେ ଗୁଡ଼ାଇ ହୋଇ ଭଗବାନ ବୋଲି ପରିଗଣିତ ହେଲେ, ସେମିତି ନେକ୍ଟାଇ ଭିଡ଼ା ବାବୁମାନେ ଆଜି ସାହିବ। ସତେ ନେକ୍ଟାଇଟା କେଉଁ କାମକୁ ନ ଆସେ? ଗଳା ଆଡ଼ୁ ପବନ ନ ପଶିବା ପାଇଁ ଏହା କେଜାଣି ବ୍ୟବହୃତ ହେଉଥିବ ବା, କିମ୍ବା ବଟମ୍ ନ ଲଗାଇଲେ ବି ଲଗାଇଥିଲା ଭଳି ଦିଶିବ, ସେଇଥିପାଇଁ ଏହାର ଉତ୍ପତ୍ତି। ଝିଅଙ୍କ ଲମ୍ବା ବେଣୀ ପୃଷ୍ଠର ଶୋଭା ବର୍ଦ୍ଧକ ହେଲା ପରେ ନେକ୍ଟାଇଟା ପୁରୁଷଙ୍କ ଅଗ୍ରବେଣୀ ସ୍ୱରୂପ ପବନରେ ହଲୁଥାଏ। ସାଧାରଣ ମଣିଷର ଆଗ ପଛ ସମାନ, କିନ୍ତୁ ନେକ୍ଟାଇ ପିନ୍ଧା ସାହେବ ଭାଇମାନଙ୍କର ଆଗଟା ହିଁ ବିଷମ ସମସ୍ୟା। ସମସ୍ୟା ବୋଇଲେ କ'ଣ? ପ୍ରେଷ୍ଟିଜ୍ ରକ୍ଷା। ପ୍ରେଷ୍ଟିଜ୍ ବୋଇଲେ ସର୍ବସାଧାରଣଙ୍କ ମଧ୍ୟରେ ଜଣେ ଅସାଧାରଣ ହେବା। ସେ ଅସାଧାରଣତ୍ୱ ପୁଣି ଦୁଇ କିସମର, କଉଡ଼ିଆ ଆଉ ଅକଉଡ଼ିଆ। କଉଡ଼ିଆ ବୋଇଲେ ସର୍ଭିସ୍ ବାଲା, ଅକଉଡ଼ିଆ ବୋଇଲେ ଏଜେଣ୍ଟ ରିପ୍ରେଜେଣ୍ଟେଟିଭ ଆଦି। କିନ୍ତୁ ନେକ୍ଟାଇର ଅସଲ ଲକ୍ଷ୍ୟ ହେଲା ପେଟ ପୋଷା। ଏଇ ନେକ୍ଟାଇ କେତେକଙ୍କୁ ପୁଣି ପୋଷା କୁକୁର କରାଏ, କେତେକଙ୍କୁ ଦିଏ କୁକୁର ପରି ଭୁକିବାର କ୍ଷମତା। କିନ୍ତୁ ନେକ୍ଟାଇ ପିନ୍ଧିବାର ଲାଭ ଅଛି। ଲାଭଟା ନମସ୍କାର ଗ୍ରହଣ କରିବା, ଆଜ୍ଞାପଦ ଶୁଣିବା ଓ ସଭା ସମିତି ଉତ୍ସବ ମହୋତ୍ସବରେ ଉଦାସୀନ ହୋଇ ବସିବା ପାଇଁ କାଷ୍ଠାସନଟିଏ ପାଇବା। କିନ୍ତୁ ନେକ୍ଟାଇ ପିନ୍ଧା ବାବୁ ରାସ୍ତାରେ ବାଟଘାଟରେ ନିଛାଟିଆ ଦେଖି ପରିସ୍ରା କରିପାରେ ନା। ଯିଏ ନେକ୍ଟାଇ ପିନ୍ଧେ ସେ ପିନ୍ଧେ ଫୁଲ୍ ପ୍ୟାଣ୍ଟ। ତା ପାଇଁ ଦରକାର ନିରବ ଏକ କୁଟୀର, ନିର୍ଜନ ସଦନ, ଯେଉଁଠି ସେ ଅନୁଭବ କରିବ ଝରଣାର କୁଳୁକୁଳୁ ଧ୍ୱନି। ସେ ବସିପାରେ ନା ପାଞ୍ଚ ଜଣଙ୍କ ସାଥିରେ, କମଳା ଲେମ୍ବୁର ଖରା ବିଛୁଡ଼ି ପଡ଼ିଥିବା ପୌଷର ସକାଳେ ଭାନୁମତୀ ଦେଶରେ। ସେ ଚାହେଁ ଟିକିଏ ବସିବାର ଆଡ଼ମ୍ବର ମଖମଲ ଦେହି ବାଘର ଚମଡ଼ା ଉପରେ। ନେକ୍ଟାଇ ମୁକକୁ ବାଚାଳ କରେ, ଏଇ ବାଚାଳତା ଫୁଟି ଉଠେ କଥା କହିବା ଠାଣିରେ। ସେ ଖାଣ୍ଟି ଓଡ଼ିଆ କହିପାରେ ନା, କିମ୍ବା ଖାଣ୍ଟି ଇଂରାଜୀ ବି କହିପାରେ ନା। ସେ କହେ ଏମିତି ଭାଷା ଯାହାର ଠିକ ଓଡ଼ିଆ କାଲଠାରୁ କାଲ ମା ବୁଝେ, ଯଥା ତମେ ଇଟ୍ କରୁନ। ଆଉ ଏଇ ନୂତନ ଭାଷାକୁ ବୁଝେ ଆମେରିକାର ମିଷ୍ଟର ଡୋଲ କିମ୍ବା ପଶ୍ଚିମା ପଥିକ। କାରଣ ପ୍ରଶାନ୍ତ ମହାସାଗର ଆଉ ଭାରତ ମହାସାଗର ଉପରେ ଲାଗିଛି, ବାହାରେ ପୁଡ଼ିଂ ତ ଘରେ ପଖାଳ। ନେକ୍ଟାଇର ଆଉ ଗୋଟିଏ ଗୁଣ ହେଉଛି ଖର୍ଚ୍ଚ କରି। ନେକ୍ଟାଇ ପିନ୍ଧା ବାବୁ ପାଖକୁ ଯିଏ ଚାନ୍ଦା ମାଗିବା ପାଇଁ ଆସନ୍ତି ତାଙ୍କୁ ଚାହିଁ ହୁଏ ନା, କାରଣ ତାଙ୍କ ଆଖି କହେ 20 ବା 25। କିନ୍ତୁ ନେକ୍ଟାଇର ଚିର ବନ୍ଧୁ ଛାତି ଦୁଲ୍କି ଦୁଲ୍କି ପଡ଼େ, କାରଣ ଛାତିଟା ଚିରଦିନ ସ୍ୱାର୍ଥପର। ନେକ୍ଟାଇ ପିନ୍ଧା ବାବୁ ସିନେମା ଯାଏ ନା, ଯଦି ଯାଏ ରିଜର୍ଭରେ। ସିନେମା ଯଦି ଯାଏ ଚିନାବାଦାମ କିଣି ଖାଇପାରେ ନା, କିମ୍ବା ଖଣ୍ଡେ ବୋଲି ସିଗାରେଟ୍ ବି କିଣି ଖାଇପାରେ ନା। ବାବୁ ପକେଟ୍ଟାଏ? ଉତ୍ତର ପ୍ୟାକେଟ୍ଟାଏ। କାଲି ସକାଳୁ ଘରେ ଲୁଣ ଟିକିଏ ନାହିଁ। ନେକ୍ଟାଇ ପିନ୍ଧା ବାବୁଙ୍କୁ ନେକ୍ଟାଇ ବୋକା ବନାଏ କେମିତି? ମାଡ଼ୁଆଳି ଦୋକାନରୁ ରାମ ଭଣ୍ଡାରୀ ଆଉ ରାମ ଓକିଲ ଉଭୟ ଶାଲ୍ କିଣିଲେ। ସେଇ ଶାଲ୍କୁ ରାମ ଭଣ୍ଡାରୀ କିଣିଲା 15 ଟଙ୍କାରେ ଆଉ ରାମ ଓକିଲ କିଣିଲା 25 ଟଙ୍କାରେ। 10 ଟଙ୍କା ଗଲା ନେକ୍ଟାଇ ପିନ୍ଧା ଭଦ୍ରଲୋକେ ଦେଖାଇ ହେବାରୁ ବୋକାମୀ ଫଣ୍ଡକୁ। ସେମିତି ରିକ୍ସା ଖର୍ଚ୍ଚ 4 ଅଣା ଜାଗାରେ 8 ଅଣା। ନେକ୍ଟାଇ ପିନ୍ଧା ବାବୁ ମେଲା ମଇଦାନରେ 10 ଲୋକ ସାମ୍ନାରେ ଦର କଷିବ? ପ୍ରେଷ୍ଟିଜ୍ କେତେ ଡିଗ୍ରୀ ତଳକୁ ଖସିଯିବ? ନେକ୍ଟାଇ ପିନ୍ଧା ବାବୁ ତ ବଜାର ଯିବେ ନାହିଁ, ଗଲେ ଯାଆନ୍ତି ଚାକର। ଚାକର ବିଚରା କାହିଁକି ଯେ ହାଟକୁ ଗଲାବେଳେ ଏତେ ଗୃହିଣୀ ଭକ୍ତ ହୋଇଯାଏ, ସେ କଥା ତାଙ୍କ ପକେଟ୍ କହିବ। ସେଦିନ ଜଣେ କ୍ଲାଏଣ୍ଟ ପୁରା ବାବୁଙ୍କୁ 10 ଟଙ୍କା ଦେଲା, ସେଇ 10 ଟଙ୍କାରୁ 5 ଟଙ୍କାଟା ଘସରା। ଓକିଲ ବାବୁଙ୍କ ଚାଲାକି ପାଇଁ ଭାରି ନାମ ଡାକ। ହେଲେ ନେକ୍ଟାଇ ପିନ୍ଧା ବାବୁ କ'ଣ ଉପକାର ପାଆନ୍ତି ନାହିଁ? ଉପକାର ଉପକାର ହେଲା ସବୁ ସଭା ସମିତିରେ ଶ୍ରୀ ଓ ଶ୍ରୀମତୀ ଲିଖିତ ନିମନ୍ତ୍ରଣ ପତ୍ର ତାଙ୍କର ହସ୍ତଗତ ହୁଏ, ଭୋଜି ଭାତ ବି ମିଳେ ଏଇ ନେକ୍ଟାଇର ଦୟାରୁ। ଆଉ କାଲି ଦୋକାନୀ ଆଜି ନଗଦ କାଲି ଉଦ୍ଧାର ସାଇନବୋର୍ଡ଼ ଦେଲେ ବି ନେକ୍ଟାଇ ବାବୁଙ୍କୁ ଧାର ଦିଏ। ନେକ୍ଟାଇ ପିନ୍ଧା ବାବୁ ଛଡ଼ା ବଡ଼ ଖରିଦ୍ଦାର ଏ ଖଣ୍ଡମଣ୍ଡଳରେ ନଥିବେ, ତଥାପି ବାବୁଙ୍କୁ ଧାର ନଦେଲେ ସେ କ'ଣ ମାଲ୍ ରଖିବେ? ନେକ୍ଟାଇ ବାବୁଙ୍କୁ ସବୁ ଗୋଚର, ସାହିତ୍ୟ, ରାଜନୀତି, ଦର୍ଶନ, ଭୂଗୋଳ, ଇତିହାସ, ସଭା ସମିତିରେ ସେ ସଭାପତି। ଓକିଲ ନେକ୍ଟାଇ ପିନ୍ଧେ, ସେ ଚାହେଁ ତାର କ୍ଲାଏଣ୍ଟ ତାକୁ ଆଉ ମାଜିଷ୍ଟ୍ରେଟ୍କୁ ସମାନ ଆଖିରେ ଦେଖୁ। ମାଜିଷ୍ଟ୍ରେଟ୍ ବି ନେକ୍ଟାଇ ପିନ୍ଧେ, କାରଣ ତାହାର ଆଗରେ ଥିବା ଓକିଲ ଅନ୍ତତଃ ବାବୁ ମାଜିଷ୍ଟ୍ରେଟ୍ ବି ସବୁ ଜାଣନ୍ତା। ଅଧ୍ୟାପକଙ୍କ ନେକ୍ଟାଇ,
ଭୂଷଣ, କାରଣ ସେ ସ୍କୁଲ ଶିକ୍ଷକ ନୁହେଁ, ସେ ସେକେଣ୍ଡ କ୍ଲାସ୍ ଯାତ୍ରୀ। ଏଜେଣ୍ଟ ନେକ୍ଟାଇ ପିନ୍ଧେ କମ୍ପାନୀର ମାନ ରକ୍ଷା କରିବା ପାଇଁ। ନେକ୍ଟାଇର କଦର କେତେ ଏଥର ପାଠକମାନେ ବୁଝିପାରିବେ।